ନିହାତି ରଶ୍ମି, 5 ଦିନର ବନ୍ଦ ପରେ ଆଜି ପୁଣି ଥରେ 1 ନମ୍ବର ମାର୍କେଟ ଖୋଲିଛି ଏବଂ ଯେଉଁ ଲୋକମାନେ ରହିଛନ୍ତି ପୁଣି ଥରେ କିଣା ବିକାର ସ୍ୱାଭାବିକ ପ୍ରକ୍ରିୟା ମଧ୍ୟ ଦେଖାଦେଇଛି। ଏବଂ ସବୁଠୁ ମୁଖ୍ୟ କଥା ହେଲା ଯେଉଁ ଦାବି ଗୁଡ଼ିକ ନେଇ ମାର୍କେଟ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ଦୈନିକ ବ୍ୟବସାୟୀ ମହାସଂଘର ମାନେ ରହିଥିଲେ କର୍ମକର୍ତ୍ତାମାନେ, ସେମାନେ ଗଣଧାରଣା ଦେଇଥିଲେ ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ମାର୍କେଟ ମଧ୍ୟ ବନ୍ଦ ରଖିଥିଲେ। କିନ୍ତୁ କ'ଣ ଆଲୋଚନା ହେଲା ବିଏମ୍ସି ସହିତ ଏବଂ ଯେଉଁ ଦାବି ଗୁଡ଼ିକ ରହିଥିଲା, ଯେଉଁ ଦାବି ଗୁଡ଼ିକ ଥିଲା ଯେ ମାର୍କେଟ ପାଇଁ ଅତ୍ୟାଧୁନିକ ସେବା ସୁବିଧାର ନୁହେଁ, ମାର୍କେଟ ପାଇଁ ଯାହା ନିତ୍ୟାନ୍ତ ଜରୁରୀ, ଯେମିତିକି ପାର୍କିଂ କଥା ଆପଣ କୁହନ୍ତୁ, ମାର୍କେଟର ଚତୁଃପାର୍ଶ୍ୱରେ କୌଣସି ନା କୋଣରେ ଏକ ଶୌଚାଳୟର ବ୍ୟବସ୍ଥା କରିବା କଥା କୁହନ୍ତୁ, ମାର୍କେଟର ଯେଉଁ ଡ୍ରେନେଜ୍ ସମସ୍ୟା ରହିଛି, ପାଣି ସମସ୍ୟା ରହିଛି, ତାକୁ ଦୂର କରିବା କଥା କୁହନ୍ତୁ, ପିଇବା ପାଣିର କଥା କୁହନ୍ତୁ, ଏବଂ ଅନ୍ୟପଟେ ଯେଉଁ ମାର୍କେଟକୁ ଆସୁଛନ୍ତି ଯେଉଁ ଲୋକମାନେ ଆସୁଛନ୍ତି ଏବଂ ସେମାନଙ୍କର କ'ଣ କ'ଣ ସମସ୍ୟା ରହିଥିଲା ଏବଂ ବିଶେଷ କରି ଯେଉଁ ମାର୍କେଟ କର୍ମକର୍ତ୍ତା ରହିଛନ୍ତି ସେମାନେ କ'ଣ ଆଲୋଚନା କଲେ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ବିଭିନ୍ନ ଦାବି ନେଇକି ଆନ୍ଦୋଳନ କରୁଥିଲେ, ଦୋକାନ ବଜାର ବନ୍ଦ କରୁଥିଲେ, କ'ଣ ଆଲୋଚନା ହେଲା ଆପଣଙ୍କର? ଆଲୋଚନା ହେଲା ଆମକୁ ଯେଉଁ ପାଇଁ ଆମେ ଇଏ କରୁଥିଲୁ ସେଇଟାକୁ ଏଇ ସପ୍ତାହ 10 ଦିନ ଭିତରେ ଆମକୁ ସୁବିଧା ଦେଇଦେବେ, ସେଇଥିପାଇଁ ଆମେ ଏଇଟା ବନ୍ଦ କରିଦେ, କ୍ଲୋଜ୍ କରିଦେ, ଆମେ ମାର୍କେଟଟା ଖୋଲିଛୁ। ପୂର୍ବରୁ ଆପଣଙ୍କର ଏବେ ଅନେକ ଥର ଆଲୋଚନା ହେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ବିଏମ୍ସି ତାକୁ ପୂରଣ କରିନି, ପ୍ରଶାସନ ତାକୁ ପୂରଣ କରିନି, ଆପଣ ବାଧ୍ୟ ହୋଇ ପୁଣି ଥରେ ଆସିଥିଲେ, ଏଥର ଭାବୁଛନ୍ତି ଆପଣଙ୍କର ଯାହା ଆଲୋଚନା ହେଇ ସଫଳ ହେବ ବୋଲି? 100%, କାହିଁକି ପରଦିନ ରାତିରେ ଲୋକାଲ MLA ବି କଲ୍ କରିଥିଲେ କମିଶନରକୁ, BMC କମିଶନର ସାଙ୍ଗରେ କଥା ହେଇଥିଲେ, ଟ୍ରାଫିକ୍ କମିଶନର ସାଙ୍ଗରେ କଥା ହେଇଥିଲେ, ସେମାନେ ଆଶ୍ୱାସନା ଦେଇଛନ୍ତି ନାଇଁ ସାର୍ ଆମର ଯେଉଁ ପ୍ରୋବ୍ଲେମଟା, ଆପଣ ଯେଉଁ ପ୍ରୋବ୍ଲେମଟା ସେଇଟା ସଲ୍ଭ ହେଇଯିବ, ଏତେ କଠିନ ନାହିଁ, ସେଇଟା ସିମ୍ପଲ ମେଥଡ଼ଟା ସେଇଟା ହେଇଯିବ, କହିଦିଅନ୍ତୁ ମାର୍କେଟ ଖୋଲିବା ପାଇଁ। ସମସ୍ତ ଅସୁବିଧା ସମୟରେ MLA ଆମକୁ ଆଶ୍ୱାସନା ଦେଲେ, ତାପରେ ଆମ ପିଲାମାନେ ସବୁ ସାହାଯ୍ୟ କରିଲେ, ସେମାନେ ସବୁ ହେଇକି ରାଜି ହେଇକି ଆମେ ମାର୍କେଟ ଯେତିକି ଭାଇମାନେ ଆମର ଅଛୁ ସମସ୍ତଙ୍କୁ ରାଜି ହେଇକି କାଲି ଆମେ ଡିସାଇଡ଼ କଲୁ, ନିଷ୍ପତ୍ତି ଦେଲୁ। କାଲି ପୁଣି ଡିପ୍ୟୁଟି କମିଶନର ସେମାନେ ଆସି ସମସ୍ତେ ଆସିଥିଲେ, ସମସ୍ତ ଦେଖିଲେ, ସବୁ ଇଏ କଲେ, ତାପରେ ଆମକୁ ପ୍ରମିସ କଲା ପରେ ଆମେ ଖୋଲିଛେ। ଆପଣଙ୍କର କାହା ସହିତ ଆଲୋଚନା ହେଇଛି, କମିଶନର, ମେୟର ନା MLA? MLA ସାଙ୍ଗରେ ବି ହେଇଥିଲା, କମିଶନର ସାଙ୍ଗରେ ବି ହେଇଥିଲା, ଡିପ୍ୟୁଟି କମିଶନର ସାଙ୍ଗରେ ହେଇଥିଲା, ଟ୍ରାଫିକ ACP ସାଙ୍ଗରେ ବି, ଯେଉଁ ICC ସାଙ୍ଗରେ ବି ହେଇଥିଲା, ସମସ୍ତଙ୍କ ସାଙ୍ଗରେ ହେଇଥିଲା, ସମସ୍ତଙ୍କୁ ପ୍ରତିଶ୍ରୁତି ଦେଲା ପରେ ଆମେ ମାର୍କେଟ ଖୋଲି ଦେଇଛୁ। 5 ଦିନ ବନ୍ଦ ଥିଲା ମାର୍କେଟ, ଏମାନଙ୍କର ଅସୁବିଧା ଥିଲା, ସମସ୍ୟା ଥିଲା, ସେମାନେ ମାର୍କେଟ ବନ୍ଦ କରିଥିଲେ, ଆଜି ଖୋଲିଛନ୍ତି। ସମସ୍ୟା ଥିଲା ଆକ୍ଚୁଆଲି ଏଇ ପାର୍କିଂ ପାଇଁ ନା ଆଉ କ'ଣ? ପାର୍କିଂ ଥିଲା ଏବଂ ଯେଉଁ ଏଠି ଡ୍ରେନେଜ୍ ସମସ୍ୟା ଥିଲା, ଲାଇଟ୍ ସମସ୍ୟା ରହିଛି, ଲୋକମାନେ ଆସୁଛନ୍ତି ସେମାନଙ୍କ ପାଇଁ ପିଇବା ପାଣି କୋଉ ବ୍ୟବସ୍ଥା ନାହିଁ, ଏଇଠି ମାର୍କେଟ କମ୍ପ୍ଲେକ୍ସ ଭିତରେ କୌଣସି ଶୌଚାଳୟ ନାହିଁ, ଏମିତି ସେ ତ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଅଛି ଆ ଭିତରେ ମାର୍କେଟରେ। ଇଭିନ୍ କଷ୍ଟମର ଏତେ ଆସୁଛନ୍ତି, ହଜାର ହଜାର ସଂଖ୍ୟାରେ ଆସୁଛନ୍ତି, ତାଙ୍କ ପାଇଁ ବି ଶୌଚାଳୟର ବନ୍ଦୋବସ୍ତ ନାହିଁ, ଯଦି ଶୌଚାଳୟ ହେବ ସେଇଟା ମେଣ୍ଟେନ୍ ହେବନି। ଯେଉଁ ପେଟ୍ରୋଲ ଟାଙ୍କି ସାଇଡ୍ ଗଳିଟା ସେଇଟା ପୁରା ରୋଡ଼ କଷ୍ଟମର ଯିବା ଆସିବା ପାଇଁ ସେ ମାର୍କେଟ ହୋଲସେଲ୍ ମାର୍କେଟ ପାଇଁ ସେଇଟାକୁ ଅବରୋଧ ହେଇଛି, ତାକୁ କମେଣ୍ଟ କିଛି କରୁନି, ବାରମ୍ବାର ଭାଙ୍ଗୁଛନ୍ତି, ସେ ପୁଣି ବସୁଛନ୍ତି, ଆଉ ତାପରେ କିଛି ଇଏ ନାହିଁ, ଗୋଟେ ଟୋକନ୍ ଦେଇଛନ୍ତି, ତାଙ୍କର ପଇସା କ'ଣ ବସିଲେ ବୋଲି ଉଠା ଦୋକାନୀ ଟୋକନ୍ ପଇସା ନେଇକି ମୁନିସିପାଲିଟି ପଳାଉଛି, ସେ ରାସ୍ତା ଅବରୋଧ କରୁଛନ୍ତି, ସେଠି ଆମେ ଗାଡ଼ି ରଖିବାକୁ ସୁବିଧା ନାହିଁ କି ସେବାଟେ ଯିବା ପାଇଁ ବି ମୁସ୍କିଲ ହେଉଛି, ସ୍ତ୍ରୀ ଲୋକମାନେ ବି ବହୁତ ହଇରାଣ ହେଉଛନ୍ତି। ପ୍ରଶାସନ କହିଛି କି ସମାଧାନ କରିଦେବେ ଯାହା ସମସ୍ୟା କହିଛି? ମୁଁ ତ ନଥିଲି, ଏମାନେ କାହାକୁ କହିଛି, ମୁଁ ଦୋକାନୀ ନୁହେଁ ଏଠି, ମୁଁ ଏଠିକାର ଜଣେ କଷ୍ଟମର, ଆମର ଯେଉଁ ପ୍ରୋବ୍ଲେମ୍ ହେଉଛି ସେ କଥା କହୁଛି, ଏଠି ସମସ୍ୟା ତ ବହୁତ ଅଧିକା, ବହୁତ ଲୋକମାନଙ୍କର ସମସ୍ୟାକୁ ସେମାନେ ସାମିଲ ବି କରିଥିଲେ, ଆମର ଯେଉଁ କଷ୍ଟମର ଆସୁଛନ୍ତି ସେମାନଙ୍କ ଗାଡ଼ି ଟ୍ରାଫିକ୍ ନେଇ ପଳାଇ ଯାଉଛି, ସେମିତି ସବୁ ମୁଖ୍ୟ ସମସ୍ୟା ଥିଲା, କାରଣ ଟ୍ରାଫିକ୍ ନେଇ ପଳାଇଗଲେ ଆମେ ଜବ ଆଚ୍ଛା ଟୁ ହ୍ୱିଲର, ଫୋର୍ ହ୍ୱିଲର ରଖିଲେ ନାହିଁ, ଫୋର୍ ହ୍ୱିଲର ପାଇଁ ପାର୍କିଂ କଲେ ଠିକ୍ ଅଛି, ଟୁ ହ୍ୱିଲର ପାର୍କିଂ ତ ସେପଟେ ହେଇପାରୁନି, ଏଠି ଯେତିକି ପାର୍କିଂ ଅଛି ସେଇଟା ସଫିସିଏଣ୍ଟ ନୁହେଁ। ସେ ରଶ୍ମି ଦେଖନ୍ତୁ, ଯେଉଁ ଦାବି ରହିଥିଲା ମୁଖ୍ୟ ଦାବି କି ପାର୍କିଂ ସମସ୍ୟା, ଯେତେବେଳେ ଜଣେ ଗରାଖ ଜଣେ ଲୋକ ଯେତେବେଳେ ରାସ୍ତାରେ ଗାଡ଼ି ରଖିକି ଯେତେବେଳେ ବଜାରକୁ ଆସୁଛି ସଉଦା କରିବା ପାଇଁ, ପରବର୍ତ୍ତୀ ସମୟରେ ଟ୍ରାଫିକ୍ ପୋଲିସ ଆସୁଛି ଆଉ ଗାଡ଼ି ଉଠାଇ ନେଇ ପଳାଇ ଯାଉଛି, ଏବଂ 50 ଟଙ୍କାର ଜିନିଷ କିଣିଲେ ସେମାନଙ୍କୁ 5 ଟଙ୍କା ଭରଣ କରିବାକୁ ପଡ଼ୁଛି ଟ୍ରାଫିକ୍ ଫାଇନ୍ ବାବଦେ। ଏବଂ ଅନ୍ୟପଟେ ଯଦି କହିବା, ଯେଉଁ ପାର୍କିଂର ମଧ୍ୟ ବ୍ୟବସ୍ଥା କରାଯାଇଛି, 1 ନମ୍ବର ମାର୍କେଟ ଗୋଟେ ପଟେ, 2 ନମ୍ବର ମାର୍କେଟ ବିଲ୍ଡିଂ ଗୋଟେ ପଟେ, ଏବଂ ମାର୍କେଟ ବିଲ୍ଡିଂର 2 ନମ୍ବର ମାର୍କେଟ ବିଲ୍ଡିଂ ହିଁ ରହିଛି ପାର୍କିଂର ବ୍ୟବସ୍ଥା, ଏବଂ ଯଦି ଜଣେ କିଏ 50 ଟଙ୍କାର 1 ନମ୍ବର 5 ଦିନର ବନ୍ଦ ରହିବା ପରେ ବିଏମ୍ସି ପକ୍ଷରୁ ଦାବି ପୂରଣ ପ୍ରତିଶ୍ରୁତି ମିଳିବା ପରେ 1 ନମ୍ବର ମାର୍କେଟ ଖୋଲିଛି, ୟାରି ଭିତରେ ଅନେକ ଗୁଡ଼ାଏ ଅସୁବିଧା ରହୁଛି, ଗ୍ରାହକଙ୍କର କଥା କୁହନ୍ତୁ କିମ୍ବା କୌଣସି ବ୍ୟବସାୟୀଙ୍କର କଥା କୁହନ୍ତୁ, ଅସୁବିଧା ତ ସମସ୍ତଙ୍କ ରହୁଛି, କିନ୍ତୁ ଆଗାମୀ ଦିନରେ ବିଏମ୍ସି ତରଫରୁ କିଭଳି ଭାବରେ ପ୍ରତିଶ୍ରୁତି ପୂରଣ କରାଯାଇ ପାରିବ ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।